ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କୋବି ବଡ଼ି। ବଢ଼ିଆ ମୁସୁମୁସିଆ, ହାଲକା ଏବଂ ସ୍ୱାଦିଷ୍ଟ ମଧ୍ୟ। ବହୁତ କମ୍ ସମୟରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ସେଥିପାଇଁ ଆମେ ନେବା 1 କିଲୋ ଚୋପା ଛଡ଼ା ବିରି। ରାତି ସାରା ତାକୁ ପାଣିରେ ଭିଜାଇ ରଖିଦେବା। 1 କିଲୋ ବିରି ସାଙ୍ଗକୁ 1/2 କିଲୋ ବନ୍ଧାକୋବି ନେବା। ସକାଳୁ ବିରିକି ଭଲ ଭାବରେ ଧୋଇ ଛାଣିକି ନେଇଯିବା। କୋବିକି ଖଣ୍ଡ ଖଣ୍ଡ କରି କାଟି ନେବା। କୋବି ଆଉ ବିରିକୁ ତାକୁ ଗ୍ରାଇଣ୍ଡରରେ ସବୁ ବାଟିକି ରଖିଦେବା। ଏଥିରୁ କିଛି ସେଥିରୁ କିଛି ମିଶେଇକି ବାଟିକି ସବୁ କାଢ଼ି ନେଇଯିବା। କାଢ଼ି ନେଇଗଲା ପରେ ସେଥିରେ ଆମେ ମିଶାଇବା 1 ଚାମଚ ହେଙ୍ଗୁ। ହେଙ୍ଗୁଟା ପକାଇଲେ ଆମର ବଡ଼ିରେ ପୋକ ଲାଗିବନି ଏବଂ ବାସ୍ନା ବି ଭଲ ହେବ। ସେଥିରେ ଆମେ ନେବା 2 ଚାମଚ ଜିରା, ଗୋଟା ଜିରା, ଭଜା ଜିରା ନୁହଁ, କଞ୍ଚା ଜିରା। ତାକୁ ସବୁ ଭଲ ଭାବରେ ଫେଣାଇ ଦେବା। ଫେଣାଇ ସାରିଲା ପରେ ଆମେ ଗୋଟେ ତେଲର ଖାଲି ଜରି ନେଇଯିବା। ତାର ଉପର ମୁଣ୍ଡ କାଟି ଦେଇକରି ସେଥିରେ ଆମେ ବଟା ହେଇଥିବା ବିରି, ଫେଣାଇକି ରଖିଥିବା ବିରିକି ତା ଦେହରେ ଭର୍ତ୍ତି କରିଦେବା। ତା ତଳୁ ଗୋଟେ ପଟରୁ କଣା କରିକିରି ଗୋଟେ କୋଣରୁ ଏହିପରି ଭାବରେ ବଡ଼ି ଗୁଡ଼ା ପକାଇଦେବା। ଦେଖନ୍ତୁ କେତେ ଶୀଘ୍ର ଏ ବିରିର ବଡ଼ି ଆପଣ କରିପାରୁଛନ୍ତି। ହାତରେ କଲେ ଏତେ ଶୀଘ୍ର ହେଇପାରିବନି, କିନ୍ତୁ ଆମେ ଏଇ ପଲିଥିନ୍, ଜରି ପଲିଥିନ୍ରେ କରିବା ଦ୍ୱାରା ଆମର ବିରି ବଡ଼ି ଗୁଡ଼ିକ ବହୁତ ସୁନ୍ଦର ହେଇଯାଉଛି। 2 ଦିନ ଖରାରେ ଶୁଖାଇ ଦେଲା ପରେ ବାସ୍ ହେଇଗଲା ଖାଇବା ଯୋଗ୍ୟ ବଡ଼ି। କେତେ କମ୍ ସମୟ ଭିତରେ ଆପଣ କରିପାରୁଛନ୍ତି। ଦେଖନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରନ୍ତୁ।